ଲୋକେ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ। ଦିନକୁ ଥରେ ଏବଂ ଏକାଥରକେ 20000 ଟଙ୍କା ବଦଳାଇ ପାରିବେ ଲୋକେ। ସେପ୍ଟେମ୍ବର 30 ତାରିଖ ଯାଏ ଏହା ଜାରି ରହିବ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ କିଛି ବି ପ୍ରମାଣପତ୍ର ଅବା ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ତେବେ ଆର୍ବିଆଇର କଡ଼ା ନିର୍ଦ୍ଦେଶ, ନୋଟ୍ ବଦଳ ବେଳେ ଯେମିତି ଲୋକେ ହଇରାଣ ନ ହୁଅନ୍ତି। ଆର୍ବିଆଇ ଗଭର୍ଣ୍ଣର କହିଛନ୍ତି ଏଥିପାଇଁ ସମୟ 4 ମାସ ଦିଆଯାଇଛି, ଯାହା ଯଥେଷ୍ଟ। ତେଣୁ ଲୋକେ ହଡ଼ବଡ଼ ହେବାର ଆବଶ୍ୟକତା ନାହିଁ, ନିଜ ସୁବିଧା ଅନୁସାରେ ବ୍ୟାଙ୍କ ଯାଇ ଜମା କିମ୍ବା ବଦଳାଇ ପାରିବେ। ଏଥିସହ 2000 ଟଙ୍କିଆ ନୋଟ୍କୁ କାହିଁକି ବଦଳାଗଲା ସେ ନେଇ ବି ମୁହଁ ଖୋଲିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି ଅର୍ଥନୀତି ଉପରେ ଏହା ସେଭଳି କିଛି ବଡ଼ ପ୍ରଭାବ ପକାଇବ ନାହିଁ। ବିମୁଦ୍ରୀକରଣ ବେଳେ ମାର୍କେଟରେ ମୂଲ୍ୟ ସନ୍ତୁଳନ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। इकोनॉमी के ऊपर इसका इम्पैक्ट विल बी वेरी वेरी मार्जिनल। आई एम सेइंग वेरी मार्जिनल बिकॉज इट्स ओनली 10.8% ऑफ द करेंसी इन सर्कुलेशन एंड एज यू नो 2000 रुपी नोट्स वेर नॉट कॉमनली यूज इन एनी ट्रांजेक्शन। 1000 नोट्स वेर प्राइमरीली इश्यूड फॉर द पर्पज ऑफ क्विकली रिप्लेनिशिंग द वैल्यू ऑफ मनी which was being taken out from the system when the 2000, you know, the then prevailing 1000 rupee notes and 500 rupee notes were what is called when their legal tender status were withdrawn. So that time the 2000 rupee notes were introduced with a specific purpose, with a primary purpose, let me say, with a primary purpose to put back that much value into the system. ଅଷ୍ଟ୍ରେଲିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡ୍ନୀରେ ପହଞ୍ଚିବା ପରେ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସ୍ୱାଗତ କରିଥିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଏପଟେ ଗୀତ ଗାଇ ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ। ଆଜି ସିଡ୍ନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ବି ସାମିଲ ହେବେ। 24 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆରେ ରହିବେ ଏବଂ ଏହି ଗସ୍ତ ସମୟରେ ଅନେକ ପ୍ରସଙ୍ଗ ସ୍ଥାନ ପାଇବ। ତେବେ ପପୁଆ ନ୍ୟୁଗିନିଆରୁ ଯାଇ ଅଷ୍ଟ୍ରେଲିଆ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଥିଲେ କି ପପୁଆ ନ୍ୟୁଗିନିଆ ଗସ୍ତ ଐତିହାସିକ ଥିଲା, ଏହା ସବୁଦିନ ପାଇଁ ମନେ ରହିବ। ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ କ୍ଷମତା ଲଢ଼େଇ ଲାଗି ରହିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳୁଛି ବିରୋଧୀଙ୍କ ସମର୍ଥନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅକାମୀ କରିବା ପାଇଁ କେନ୍ଦ୍ର ଯେଉଁ ଅଧ୍ୟାଦେଶ ଆଣିଛି ତାହା ନିନ୍ଦନୀୟ। ଏ ଘଟଣାରେ ସମସ୍ତ ବିରୋଧୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେବା ସହ ଏ ଦିଗରେ କାମ କରିବେ ବୋଲି କହିଛନ୍ତି କେଜରିୱାଲ। କେନ୍ଦ୍ର ଅଧ୍ୟାଦେଶକୁ ଘୋର ବିରୋଧ କରି କେଜରିୱାଲ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ। ଆଗକୁ କେଜରିୱାଲ ବିଭିନ୍ନ ରାଜ୍ୟ ଗସ୍ତ କରି ବିରୋଧୀଙ୍କ ସମର୍ଥନ ଲୋଡ଼ିବେ ବୋଲି କହିଛନ୍ତି। ରବିବାର କେଜରିୱାଲ ପାଟନାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବି ଭେଟିଥିଲେ। ଆଗକୁ ଶରଦ ପାୱାରଙ୍କୁ ଭେଟିବେ ଏବଂ ଉଦ୍ଧବ ଠାକରେଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଜି ଆଇପିଏଲ୍ 2023ରେ ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ଏହି ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ୍ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଆଉ ଏଥର ଆଇପିଏଲ୍ରେ ଟେବୁଲ୍ରେ ଟପ୍ରେ ରହିଛି ଗୁଜରାଟ ଟାଇଟନ୍ସ। 14 ମ୍ୟାଚ୍ରୁ 10ଟି ବିଜୟ ସହ ପଏଣ୍ଟ ପାଇଛି 20 ଏବଂ ଦ୍ୱିତୀୟରେ ଥିବା ଚେନ୍ନାଇ 14 ମ୍ୟାଚ୍ରୁ 8 ବିଜୟ ସହ 17 ପଏଣ୍ଟ ପାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଭଲ ଫର୍ମରେ ଥିବାରୁ ମ୍ୟାଚ୍ ଜିତି ଫାଇନାଲ୍କୁ ଚେଷ୍ଟା କରିବ ଟିମ୍ ଯିବା ପାଇଁ। ଧୋନିଙ୍କ ଚେନ୍ନାଇ ଘରୋଇ ପଡ଼ିଆରେ ଖେଳୁଥିବାରୁ ଫାଇଦା ନେବାକୁ ଚେଷ୍ଟା କରିବ। ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା ରହିଛି। ତେବେ ଆସନ୍ତାକାଲି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଆସନ୍ତା 26ରେ କ୍ୱାଲିଫାୟର 2 ଖେଳାଯିବ, ଯେଉଁଥିରେ କ୍ୱାଲିଫାୟର 1ରେ ପରାଜିତ ଟିମ୍ ଏବଂ ଏଲିମିନେଟର ବିଜେତା ଟିମ୍ ଭିତରେ ଲଢ଼େଇ ହେବ। ଆସନ୍ତା ମେ 28ରେ ଗ୍ରାଣ୍ଡ ଫିନାଲେ, ଏଥିରେ କ୍ୱାଲିଫାୟର 1 ଏବଂ କ୍ୱାଲିଫାୟର 2ର ବିଜେତାଙ୍କ ଭିତରେ ମୁକାବିଲା ହେବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆଇପିଏଲ୍ ଟ୍ରଫି ପାଇଁ ହେବ ଲଢ଼େଇ। ଟୋକିଓ ଅଲମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଦେଶକୁ ଗର୍ବିତ କରିଥିବା ଭାରତୀୟ ଜାଭଲିନ୍ ତାରକା ନିରଜ ଚୋପ୍ରା ପୁଣିଥରେ ଇତିହାସ ରଚିଲେ। ବିଶ୍ୱର 1 ନମ୍ବର ଜାଭଲିନ୍ ଥ୍ରୋର ହୋଇଛନ୍ତି, ଏଥିସହ ଭାରତର ପ୍ରଥମ ଖେଳାଳି ଭାବେ ସଫଳତା ହାସଲ କରିଛନ୍ତି। ପୂର୍ବରୁ ନିରଜ ଚୋପ୍ରା ଟୋକିଓ ଅଲମ୍ପିକ୍ସରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟର ଜାଭଲିନ୍ ଥ୍ରୋରେ ଚାମ୍ପିୟନ୍ ହୋଇ ଇତିହାସ ରଚିଥିଲେ। ନିରଜ ଡାଇମଣ୍ଡ ଲିଗ୍ରୁ 2023 ସିଜନ୍ ଆରମ୍ଭ କରିଥିଲେ, ଯେଉଁଥିରେ 88.76 ମିଟର ଜାଭଲିନ୍ ଫିଙ୍ଗିଥିଲେ ଏବଂ ପ୍ରଥମ ସ୍ଥାନରେ ଥିଲେ ଟୁର୍ଣ୍ଣାମେଣ୍ଟରେ। ଜାଭଲିନ୍ ଥ୍ରୋର ର୍ୟାଙ୍କିଙ୍ଗରେ ନିରଜ ଚୋପ୍ରା ବିଶ୍ୱର 1 ନମ୍ବର ଖେଳାଳି ହୋଇଛନ୍ତି। 25 ବର୍ଷୀୟ ନିରଜ 1455 ପଏଣ୍ଟ ସହିତ ଶୀର୍ଷରେ ଅଛନ୍ତି ଏବଂ ବର୍ତ୍ତମାନର ବିଶ୍ୱ ବିଜେତା
ग्रेनाडर आंडरसन पीटर्स को पछरे पकाइछन्ती। आंडरसन पीटर्स 1433 पॉइंट सह द्वितीय स्थान रे अछन्ती। चेक रिपब्लिक जाकब को 1416 पॉइंट सह तृतीय स्थान रे अछन्ती तालिका रे। सेपटे जर्मानी 28 वर्षीय जुलियान वेबर 1385 पॉइंट सह चतुर्थ स्थान रे अछन्ती। पाकिस्तान रो अर्शद नदीम 1306 पॉइंट सह पंचम स्थान थिबा बेले भारत रो रोहित यादव 1185 पॉइंट सह 15तम स्थान रे अछन्ती। आसंताकाली संबलपुर प्रसिद्ध शीतलष्ठी यात्रा हर पार्वती विवाह पई उत्सव मुखर सारा सहर। बुधवार विवाह परे गुरुवार मध्यरात्र बाहर जुगल दर्शन शोभायात्रा। नवविवाहित देवदंपति 18 घंटा धरी संबलपुर सहर परिक्रमा कर श्रद्धालु को देवे दर्शन पर 26 तारीख संध्या महादेव मंदिर प्रवेश करे। भितर महादेव पार्वती बहुत सरी देव निमंत्रण कार्यक्रम नंदपड़ार बंगबराड़ बालंकेश्वर बाबा बहुत उत्सव में जोगदेवाई देव निमंत्रण दे नृसिंहनाथ विभिन्न मंदिर को जा देवादेवी शुभ बहुत जोगदेवाई आमंत्रण कर झाड़ुआपड़ा मुदीपड़ा बड़बजार अंपड़े पतर पेंडा निर्बंध कार्य भी शेष हो। समय को ब्रेक रो ब्रेक पर आगो को देखिबा कमिंग अप प्रायोजक भारत मसाला द टेस्ट ऑफ न्यू इंडिया। देसी कुकुड़ा चासो देला महिलांकु परिचय। स्वयं सहायक गोष्ठी माध्यम रे स्वावलंबी हेले रायगडा सबा सराब बुगडा गांर 10 महिला वर्षक रोजगार करूछंती लक्षाधिक टंका। सहायता रा हाथ बढाइला मिशन शक्ति व्यवसाय पई देला ऋण कमिंग अप प्रायोजक भारत मसाला द टेस्ट ऑफ न्यू इंडिया।